ମାଘ ମାସେ ମହାଗ୍ରୀଷ୍ମ ହେବ, ବୈଶାଖ ମାସରେ ଶୀତ। ପ୍ରଥମେ କୃଷିକାରୀ ମରିବେ। କାହିଁକି କୃଷିକାରୀ କହିଲେ କି ନା ଚାଷୀ ବା ଚାଷୀ, ଏମାନେ କାହିଁକି ମରିବେ ପ୍ରଥମେ? ନା କାହିଁକି ମରିବେ ନା ମାଘ ମାସେ ମହା ଗ୍ରୀଷ୍ମ ହେବ, ବୈଶାଖ ମାସରେ ଶୀତ ହେବ। ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଶୀତ ହେବନି, ଜୋରେ ଗରମ ହବ। ଆଜି ଦେଖନ୍ତୁ ହଉଛି ମଧ୍ୟ, ଋତୁଚକ୍ର ପରିବର୍ତ୍ତନ ଫଳରେ ଜଳବାୟୁ ପରିବର୍ତ୍ତିତ ହେଇଛି। ଆଉ ବୈଶାଖ ମାସ ଯେତେବେଳେ ଆସିବ, ସେତେବେଳେ ଶୀତ ପଡ଼ିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। 13 ଦିନେ ଷଡ଼ ଋତୁ ଭୋଗବ। 13ଟା ଦିନରେ 6ଟା ଋତୁକୁ କଳି ଯୁଗର ଲୋକମାନେ ଭୋଗିବେ। ଦେଖିବୁ ରେ ବାବୁ ରାମ। ଏଇ କଥାକୁ ଭଗବାନ କୃଷ୍ଣ ଗରୁଡ଼ ଆଗରେ କହିଛନ୍ତି ଦ୍ୱାପର ଯୁଗରେ। ଶୁଣନ୍ତୁ ବିନତା ସୁତ, ହେ ବିନତା ସୁତ ଗରୁଡ଼, କଳି ଯୁଗ ଶେଷରେ ବୈଶାଖ ମାସରେ ଶୀତ ଲୋକମାନେ ଅନୁଭୂତ କରିବେ, ଅନୁଭବ କରିବେ। ଆଉ 13ଟା ଦିନରେ 6ଟା ଋତୁକୁ କଳି ଯୁଗର ଲୋକମାନେ